ବିଜେଡିକୁ ଅଲୋଡ଼ା ହୋଇଗଲେ କି ପ୍ରଣବ ପ୍ରକାଶ ଦାସ? କାହିଁକି ଦଳରେ ବବିଙ୍କୁ ମିଳୁନି ଗୁରୁତ୍ୱ? ଶଙ୍ଖ ଭବନଠାରୁ ଯେ ନବୀନ ନିବାସ ପର୍ଯ୍ୟନ୍ତ ଗୋଟିଏ ଚର୍ଚ୍ଚା, ପାୱାର କରିଡରରେ ବବିଙ୍କର ଆଉ ସେତେଟା ଗୁରୁତ୍ୱ ନାହିଁ। ବିଜେଡିରେ କମୁଛି କି ବବିଙ୍କ ପାୱାର? ଦଳ ଦୂରେଇ ରଖୁଛି ନା ନିଜେ ଦୂରେଇ ଯାଉଛନ୍ତି? ବିଜୁ ଛାତ୍ର ଜନତା ଦଳ କାର୍ଯ୍ୟକ୍ରମରେ ନବୀନଙ୍କ ଉପସ୍ଥିତିରେ ମଞ୍ଚ ଉପରେ କହିବାକୁ ଦିଆଗଲାନି ସୁଯୋଗ। ରାଜନୀତି ମହଲରେ ଚର୍ଚ୍ଚା, ବିଜେଡି ପାଇଁ ଅଲୋଡ଼ା ହେବେ କି ବବି? ନିର୍ବାଚନ ହାରିବା ପରେ ବିଜେଡିରେ ଅଲୋଡ଼ା ହୋଇଯାଇଛନ୍ତି କି ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ? କାରଣ ଗତକାଲି ଶଙ୍ଖ ଭବନରେ ହୋଇଥିବା ଛାତ୍ର ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନରେ ବବି ମଞ୍ଚ ଉପରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ କହିବାର ସୁଯୋଗ ପାଇନଥିଲେ। ପ୍ରଣବ ପ୍ରକାଶଙ୍କୁ ଦଳୀୟ କାର୍ଯ୍ୟକ୍ରମରେ ଦୂରେଇ ରଖାଯାଉଛି ନା ଦଳ ହାରିବା ପରେ ନିଜ ଆଡ଼ୁ ଦୂରେଇ ଯାଇଛନ୍ତି? କାରଣ ଏହି କମିଟିରେ ପ୍ରଣବଙ୍କୁ ରଖାଯାଇନି। ଏପରିକି ତାଙ୍କ ସ୍ଥାନରେ ସଂଗଠନ ଓ ଦଳୀୟ କାର୍ଯ୍ୟକ୍ରମର ନେତୃତ୍ୱ ନେଉଛନ୍ତି ଦେବୀ ମିଶ୍ର। କିଛିଦିନ ପୂର୍ବରୁ ଯାଜପୁର ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ଓ ଅମର ଶତପଥୀ ବିଜେଡି ହାରିବା ପଛରେ ସିଧାସଳଖ ପ୍ରଣବଙ୍କୁ ଟାର୍ଗେଟ କରିଲେ। ସୂଚନାଯୋଗ୍ୟ ଯେ ନବୀନଙ୍କ ଉପସ୍ଥିତିରେ ସବୁବେଳେ ମଞ୍ଚ ପରିଚାଳନା କରୁଥିବା ବବିଙ୍କୁ ଭିନ୍ନ ମୁଦ୍ରାରେ ଦେଖିବାକୁ ମିଳିଥିଲା। କିନ୍ତୁ ନବୀନ ଆସିବା ପୂର୍ବରୁ ତାଙ୍କର ଅଭିଭାଷଣ ରଖିସାରିଥିଲେ। ନିର୍ବାଚନ ପୂର୍ବରୁ ସାଂଗଠନିକ ସମ୍ପାଦକ ଥିବାବେଳେ ନେତାଙ୍କୁ ମଞ୍ଚ ଉପରୁ ତଳକୁ ଟାଣି ଦେଉଥିଲେ ବବି। କୋରାପୁଟ ବିଜେଡି ସମାବେଶରେ ରବିନାରାୟଣ ନନ୍ଦଙ୍କୁ ମଞ୍ଚ ଉପରୁ ଓହ୍ଲାଇ ଦେଇଥିଲେ। ସେହିପରି ଶଙ୍ଖ ଭବନ ଉଦ୍ଘାଟନ ସମୟରେ ମଞ୍ଚ ଉପରୁ ଶାରଦା ନାୟକ, ଅଶୋକ ବଳଙ୍କ ପରି ବରିଷ୍ଠ ନେତାଙ୍କ ହାତ ଟାଣିଥିଲେ ବବି। କିନ୍ତୁ ଏବେ ନିଜେ ମଞ୍ଚ ତଳେ, ଯାହାକୁ ନେଇ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଏବେ ଦେଖିବାକୁ ବାକି ରହିଲା ବବିଙ୍କ ଦିଗ ଏବେ କୁଆଡ଼େ। Bureau report, RRS 24 news.